ସାତଶ୍ରେଣିଆ ଛପର ଜାଉଁଳି କବାଟ। ବୁଢ଼ା ସେହି ପିଣ୍ଡରେ ବୋଜତରେ ପକ୍କା ବାହାର, ସାମ୍ନାରେ ଚୌପାଢ଼ି, ବାଁ ପାଖକୁ ଭିତର ଆଡ଼ ଦ୍ୱାର। ସେ ଦୁଆର ପାଖରେ ଓଢ଼ଣା ଦେଇ ବୋହୁଟିଏ ଧୀରେ ଧୀରେ ଦାସିକି କହିଲା, କି ଶଙ୍ଖା ଆଣିଛି ପଚାର ମା। ଦାସିଟି ଟିକିଏ ମୁଖୁରା, ସେ କହିଲା, ଛି ବୁଢ଼ା ମଣିଷଟାକୁ ଏତେ ଲାଜ, ନିଜେ ଟୋକେଇରୁ ଆସି ଦେଖିଯାଉନ। କଥାଟା ମନକୁ ଆସିଲା, ବୋହୁଟି ଓଢ଼ଣା ଅଧେ ଟେକି ଦେଇ ମୁରୁକି ହସି ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ବୋହୁଟିର ମୁହଁ ଦିଶିଗଲା, ମୁହଁଟି ଚକି କାଟିଦେଲା ପରେ ଚମ୍ପା ଫୁଲ ପରିଗଲା, ଚାରି ଆଙ୍ଗୁଳ ଓସାର ନାଲି, ତହିଁରେ ମୟୂର କଣ୍ଠିଆ କସ୍ତା ଖଣ୍ଡିକ ଗୋଇଠି ଯାଏ ଲମ୍ବିଛି। ତା ଭିତର ଦେଇ ବୋହୁଟିର କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଦିଶୁଛି। ବୁଢ଼ାର ଆଖି ପୁରି ଉଠିଲା, ଏଡ଼େ ସୁନ୍ଦର ଏଡ଼େ ନିକ ବୋହୁଟିଏ ସେ କେବେ ଦେଖିନାହିଁ। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ, ଏକା ଧ୍ୟାନରେ ବୋହୁଟିକୁ ଚାହିଁ ରହିଥାଏ। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ କଥା ଫିଟିଲା ନାହିଁ। କେତେବେଳେ ବୁଢ଼ା ମୁହଁ ଫିଟାଇ କହିଲା, ମା କି ଶଙ୍ଖା ନେବୁ ନେ। ମା ବୋଲି ଡାକିଦେଲା କ୍ଷଣି ଛାତି କୁଣ୍ଢ ମୁଟେ ହୋଇଗଲା। ବୋହୁଟି ନାଚ ଥାଳି ଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି। ଓହ, ଏତେ ମିଠା କଥା, ଏପରି କଥା ତ କେହି କହେ ନାହିଁ। ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବୁଢ଼ା କହିଲା, ନା ମା, ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ, ଚୁନା ଟିପି, ଏଇସବୁ ଅଛି, ଏଇଥିରୁ ଯାହା ନେବୁ ନେ, ମୁଁ ଆସମାନ ତାରା ତିଆରି ହେଲେ ଆଣିଦେବି। ବୋହୁଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା, ତେବେ ସେ ମୁଠାକୁ ହାତକୁ ନେବ କି ନାହିଁ କିଏ କହିବ। ଏହି ସମୟରେ ବୁଢ଼ା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କିଛି ଦେ। ବୋହୁଟି ହଠାତ୍ ହାତ ବଢ଼ାଇ ଦେଉଥିବା କିପରି, ଟିକିଏ ଇତସ୍ତତ କଲା। ବୁଢ଼ା କହିଲା, ମା ମୋତେ ନାଜ କରୁଛୁ, ମୁଁ ପରା ତୋ ପୁଅ, ପୁଅକୁ ମା କ'ଣ ଲାଜ କରେ। ଦାସୀ ଏହି ସମୟରେ ଠୋ ଠୋ କରି ହସି ଉଠିଲା ଆଉ କହିଲା, ବୋଉ ସାନ୍ତାଣୀ, ଆଚ୍ଛା ପୁଅଟିଏ ପାଇଲ ଏକା, କପାଳ ତ। ବୋହୁଟି ପୁଣି ହସି ଦେଇ କହିଲା, ଦୂର। ବୋହୁଟି ହାତ ବଢ଼ାଇଦେଲା, କେଡ଼େ ଟିକିଏ ନିକ ହାତଟି, କେଡ଼େ ସୁନ୍ଦର ଗୋଲ, ଆଙ୍ଗୁଳି ଗୁଡ଼ିକ ଚମ୍ପା କଢ଼ି ପରି, ପାପୁଲିଟି ଟୁଳ ଟୁଳ ହେଉଛି, ଶଙ୍ଖା ଗୁଡ଼ିକ କି ସୁନ୍ଦର ଦିଶୁଛି, ଏ କ'ଣ ମଣିଷର ହାତ ନା କେହି କାରିଗର ଠାକୁର ଗଢ଼ିଛି। ସେ ହାତକୁ ବୁଢ଼ା ତାର ରୁକ୍ଷ ମୂଳିଆ ହାତରେ ଧରିବାକୁ ସାହସ କଲା ନାହିଁ। ତାପରେ ବାଁ ହାତରେ ଧୀରେ କରି ହାତଟି ଧରି ପରେ ଶଙ୍ଖା କଚିବାକୁ କାଢ଼ିଲା, ଏ ହାତ ଶଙ୍ଖାରେ କାଳେ କଟିଯିବ, ରକ୍ତ ବାହାରି ପଡ଼ିବ ଯେ। ପୁଣି ଟିକିଏ ରହିଲା, ପୁଣି ଶଙ୍ଖା ପଟି ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ ଅତି ସାବଧାନତାର ସହିତ ସେ ପଟିକୁ କଚିଦେଲା। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହୁନଥାଏ, ଯେପରି ତାର ଜୀବନର ସମସ୍ତ ସୁଖ ସମସ୍ତ ଆଶା ସେଇଠାରେ ତୃପ୍ତ। ସେ ହାତକୁ ପୁଣି ଛାଡ଼ିଦେବାକୁ ହେଲା। ବୁଢ଼ା ଭାବିଲା, ମୁଁ ପ୍ରତିଦିନ ଏହିପରି ଏ ହାତର ଶଙ୍ଖା ପିନ୍ଧାନ୍ତି କି। ଏହି ସମୟରେ ସେ ଘରର ସାନ୍ତାଣୀ ସେଠାରେ ଆସି ପହଞ୍ଚିଲେ, ଶାଶୁଙ୍କୁ ଦେଖି ବୋହୁଟି ଓଢ଼ଣା ଟାଣିଦେଲା। ଶାଶୁ ଦାସୀକି ପଚାରିଲା, କିଲୋ ଶଙ୍ଖା କିଣୁଥିଲ କି। ଦାସୀ କହିଲା, ହଁ ବୋହୁ ସାନ୍ତାଣୀ ଏ ମୁଠାକୁ ନେବେ ବୋଲି କହୁଛନ୍ତି। ଶାଶୁ କହିଲେ, ଦାମ କେତେ। ବୁଢ଼ା କହିଲା, ଶଙ୍ଖା ମୁଠାକ କି ଦାମ। ଶାଶୁ, ଫେର କେତେ ଦେବି। ମା, ମାଠୁ ମୁଁ କ'ଣ ଦାମ ନେବି। ଶାଶୁ ଦାସୀକୁ ପଚାରିଲେ, କିଲୋ ମା କ'ଣ। ଦାସୀ ହସି ହସି କହିଲା, ସେ ପିଲାଟି ବୋହୁ ସାନ୍ତାଣୀଙ୍କର ପୁଅ ହେଇଛି। ଶାଶୁ ହସିଲେ, କହିଲେ, ଆଚ୍ଛା ଏଥର ଦାମ ନେଇଥାଅ, ଆର ଥରକୁ ପଛେ ଖାଲି ଦେଇଯିବ, ତମେ ଗରିବ ଲୋକ। ବୁଢ଼ା, ନା ନା
ମୁଁ ମୋ ମାଆକୁ ଦେଇଛି, ମୁଁ ଆଉ ଦାମ ନେବି ନାହିଁ। ଶଙ୍ଖା ମୁଠାକୁ ଲାଗି ମୁଁ କ'ଣ ଗରିବ ହୋଇଯିବି? ଏହା କହି ଶଙ୍ଖାରି ଶଙ୍ଖା ମୁଠାକୁ ରଖିଦେଇ ବୋଝଟି ଧରି ଏକାବେଳକେ ଚାଲିଗଲା, ଆଉ ଡାକିଲେ ବି ଶୁଣିଲା ନାହିଁ। ଦାସୀ ପଛରେ ବୁଢ଼ା ରଜ ସଂକ୍ରାନ୍ତିକୁ ଚାହିଁ ବସିଥାଏ। ରଜ ସଂକ୍ରାନ୍ତିଟି ଏଥର ତାର ଭାରି ଆନନ୍ଦର ଦିନ। ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ, ମା କେତେ ଖୁସି ହେବ। ବୈଶାଖ ମାସ ହେଲା, ବୁଢ଼ା ଲୋକ ସେଥିରେ ଖରାରେ ରୋଜ ରୋଜ ବାଟ ଚଲା, ପାଣି ପିଆ, ଦେହ ସହିଲା ନାହିଁ। ବୁଢ଼ାକୁ ଜ୍ୱର ହେଲା, ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ଫୁଲିଗଲା। ସମସ୍ତେ କହିଲେ ବୁଢ଼ା ଆଉ ବଞ୍ଚିବ ନାହିଁ। ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ। ସେ ସବୁବେଳେ ଭାବି ହେଉଥାଏ ଯେ କେଉଁ ଦିନଠୁ ସେ ତା ମାଆକୁ ଦେଖିବାକୁ ଚାହିଁନାହିଁ, ସେଥିପାଇଁ ମନଟା ଆଉଟୁ ପାଉଟୁ ହେଉଛି। ଦେଖୁ ଦେଖୁ ଆସି ରଜ ସଂକ୍ରାନ୍ତି ପହଞ୍ଚିଗଲା। ବୁଢ଼ା ଦୁଇ ମାସ ହେଲା ମାଆକୁ ଦେଖିବାକୁ ଚାହିଁନାହିଁ, ଚାଲିପାରୁଥିଲେ ଯେମିତି ହେଲେ ଦେଖି ଆସିଥାନ୍ତା, କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ମୁଠାଏ ନିଶ୍ଚୟ ଦେବାକୁ ହେବ। ବୁଢ଼ା ଅନେକ କଷ୍ଟରେ ଉଠିକରି ନିଜ ହାତରେ ଶଙ୍ଖା ତିଆରି କଲା। ଆଉ କେହି କରିଦେଲେ କାଳେ ମନକୁ ନ ଆସିବ? ଷାଠିଏ ବର୍ଷ କାଳ ଶଙ୍ଖା ହାତ ଗଢ଼ି ଗଢ଼ି ସେ ଯେଉଁ ହାତ ସଫେଇ ହାସଲ କରିଥିଲା ସବୁ ସେଥିରେ ଲଗାଇଲା। ଦିନକ କାମ ଚାରିଦିନ ଲାଗୁ ପଛକେ କାମଟି ଯେମିତି ସରସ ହଉ, ରଜ ଦୁଇ ଦିନ ଥାଇ କାମ ନିକାଶ ହେଲା। ମନ ଘେନି ଫଳ, ଏପରି ଗଢ଼ନର ଶଙ୍ଖା ତା ଜୀବନରେ ତା ହାତରେ କେବେ ଉତୁରି ନାହିଁ। ଶଙ୍ଖା ଦେଖି ବୁଢ଼ାର ମନ ଭାରି ଖୁସି ହୋଇଗଲା, ତା ମା ହାତକୁ ଏ ଶଙ୍ଖା ମୁଠାକ ଖୁବ୍ ମାନିବ। ରଜ ଆଗ ଦିନ ପହିଲି ରଜ, ଝିଅ ବୋହୂଏ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି, ରାତି ସାରା ବୁଢ଼ାକୁ ନିଦ ନାହିଁ। ସକାଳୁ ଉଠି ବୁଢ଼ା ଭାବିଲା, ମୁଁ ତ ଚାଲିପାରୁନାହିଁ, କ'ଣ କରିବି, ଆଉ କିଏ ନେଇଗଲେ ତ ହେବ ନାହିଁ, ମାଆକୁ କେତେ ଦିନ ଦେଖିନାହିଁ, ସତେ କ'ଣ ଏଥିରେ ବଞ୍ଚିବି ଯେ, ଥରେ ଦେଖି ଆସେ, ଆଉ ମାଆର ସେହି ହାତରେ ଶଙ୍ଖା ଗଛିଦେବି। ମାଆର ହାତଟି ମନେ ପଡ଼ିଲା କ୍ଷଣି ବୁଢ଼ାର ଗଦାଏ ବଳ ଆସିଲା। ବୁଢ଼ା ସଅଳ ସଅଳ ମୁଠାଏ ଖାଇଦେଇ ଶଙ୍ଖା ମୁଠାକୁ ଗାମୁଛାରେ ବାନ୍ଧି ବାହାରିଲା। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକାଇ ଚାଲୁଥାଏ। ପାଞ୍ଚ କୋଶ ବାଟ ପହଞ୍ଚିଲା ବେଳକୁ ବେଡ଼ ଗଡ଼ିଗଲାଣି। ବୁଢ଼ା ଯାଇ ଯେଉଁଠାରେ ଛିଡ଼ା ହେଇ ଡାକୁଥିଲା ସେଇଟାରେ ଛିଡ଼ା ହେଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ, ଡାକିଲା, ଶଙ୍ଖା ନବ? କେହି ଶୁଣିଲେ ନାହିଁ। ପୁଣି ଡାକିଲା, ମାଲୋ।
ଶଙ୍ଖା ନବୁ ପରା? ଏବେ ବି କେହି ଆସିଲେ ନାହିଁ। ବୁଢ଼ା ଅଧୀର ହୋଇପଡ଼ିଲା। ଦୁଇଥର ଡାକିଲାଣି, କେହି ଜବାବ ପଦେ ଦେଉନାହିଁ। ଥରେ ଡାକିଲେ ତ ମା ତାର ଆସି ଦୁଆର ବନ୍ଧ ପାଖରେ ଛିଡ଼ା ହୋଇଯାଉଥିଲା। ପୁଣି ଡାକିଲା, ମା ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ଏଇଥର ସାନ୍ତାଣୀ ନିଜେ ବାହାରି ଆସିଲେ, ତାର ପଛେ ପଛେ ସେଇ ଦାସୀ। ସାନ୍ତାଣୀକୁ ଦେଖି ବୁଢ଼ା କହିଲା, ମା ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ। ଦାସୀ ତ ଏତେବେଳକୁ ହୁରି କରି କମ୍ପାଇ ଦିଅନ୍ତାଣୀ, ସେ କିଛି କହିଲା ନାହିଁ। ସାନ୍ତାଣୀ ଧୀରେ ଧୀରେ କହିଲେ, ନା ଶଙ୍ଖା ଲୋଡ଼ା ନାହିଁ। ବୁଢ଼ା କହିଲା, ନା ନା ମୁଁ ମୋ ମା ଲାଗି ଆଣିଛି, ବଡ଼ ଶରଧାରେ ଆଣିଛି। ସାନ୍ତାଣୀ, ନା ଶଙ୍ଖା କେହି ନେବେ ନାହିଁ, ଯା ଚାଲିଯାଅ ଏଠାରୁ। ବୁଢ଼ା, ହଉ ଶଙ୍ଖା ନହେଲା ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଦେଖିବି, କେଉଁ ଦିନରୁ ମୁଁ ଦେଖିନାହିଁ, ଦେଖା ହେଇପାରିବ ନାହିଁ, ସାନ୍ତାଣୀ କହିଲେ। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା, ଦେଖା ହେଇପାରିବ ନାହିଁ, ମୋ ମାଆକୁ ଥରେ ଦେଖିପାରିବି ନାହିଁ। ବୁଢ଼ା ଆଖି ଛଳ ଛଳ ହେଇଉଠିଲା, ସେ କାନ୍ଦ କାନ୍ଦ ହେଇ କହିଲା, ମୁଁ ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। ସାନ୍ତାଣୀ ଦାସୀକୁ କହିଲେ, ଯା ବୋହୂକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଦୁଆର ପାଖେ ଆସି ଛିଡ଼ା ହେଲା, ସେଇଠି ଯେଉଁଠି ସେ ସବୁଦିନ ଠିଆ ହୁଏ। ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲି ଆସେ, ଛିଡ଼ା ହୋଇ ବୁଢ଼ାକୁ ଚାହିଁଥାଏ। ତାର ହସ ହସ ମୁହଁଟି ଦେଖି ବୁଢ଼ାର ଆନନ୍ଦର ସୀମା ରହେ ନାହିଁ। ଆଜି ନିଶବ୍ଦରେ ଆସି ଛିଡ଼ା ହେଲା। ସେ ଚାରି ଆଙ୍ଗୁଳ ଦେଖାଇ, ନାଲି ଧଡ଼ିର ଶାଢ଼ୀ ନାହିଁ କି କୁମ୍ଭ କିନାରା ଦକ୍ଷିଣ ବାଟ ନାହିଁ, ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୁରିଗଲା। ବୁଢ଼ା ଆଖି ବୁଜି ପକାଇଲା, ପୁଣି ଚାହିଁଦେଲା ବେଳକୁ ତାର ସେଇ ହାତଟି ଦିଶିଗଲା, ହାତରେ କିଛି ନାହିଁ। ବୁଢ଼ା ଭୋ ଭୋ ରଡ଼ି କରି ଉଠିଲା। ବୋହୁଟି ଫେରି ପଡ଼ି ଚାଲିଗଲା। ବୁଢ଼ା କହିଲା, ମା ଲୋ ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି, ଏହି ଦେଖିବା ଲାଗି ନା ଲୋ ମା। ବୁଢ଼ା ଆଉ କହିପାରିଲା ନାହିଁ, ଗାମୁଛାରୁ ତାର ବଡ଼ ଯତ୍ନର ବଡ଼ ସରଧାର ଶଙ୍ଖା ମୁଠାକ ଫିଟାଇ ପକାଇ ବାହାରେ ପଚାରି ଦେଲା। ଶଙ୍ଖା ମୁଠାକ ଯାକ ଚୁନା ହେଇଗଲା, ସେ କାମ ହୋଇ ଫେରି ଚାଲିଗଲା। ଦାସୀ ଓ ଶାଶୁ ରଡ଼ି କରି ଉଠିଲେ।